ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ମୁଁ ଆବୃତ୍ତି କରୁଛି। କବିତାର ଶୀର୍ଷକ ଅଭିମାନୀ ପ୍ରିୟା ମୋର। ମୋ ରଚନାର ଶୀର୍ଷକ ତୁମେ ପ୍ରିୟା, ଉପମା ଯେ ମୋ ଶବ୍ଦର। ମୋ ରଚନାର ଶୀର୍ଷକ ତୁମେ ପ୍ରିୟା, ଉପମା ଯେ ମୋ ଶବ୍ଦର। ଲିଖନି ମୁନିରେ ଲେଖୁ ଲେଖୁ କିଆଁ ଖଞ୍ଜି ଦିଏ ଅଳଙ୍କାର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର। ଯେଉଁ ମୂର୍ଚ୍ଛନାର ରାଗିଣୀରେ ଛନ୍ଦି ପଙ୍କ୍ତି ହୁଏ ସୁମଧୁର। ଯେଉଁ ମୂର୍ଚ୍ଛନାର ରାଗିଣୀରେ ଛନ୍ଦି ପଙ୍କ୍ତି ହୁଏ ସୁମଧୁର। ଉପମା କହିଲି ଲାଜେଇ ଯାଉଛି ଶୁଣି ତମ କଣ୍ଠସ୍ୱର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର। ଚାନ୍ଦ ଲୁଚିଯାଏ କଳା ବାଦଲରେ, ଅପେକ୍ଷାରେ ତୁମେ ମୋର। ଚାନ୍ଦ ଲୁଚିଯାଏ କଳା ବାଦଲରେ, ଅପେକ୍ଷାରେ ତୁମେ ମୋର। କଥା ଥିଲା ସେହି ଚାନ୍ଦିନୀ ରାତିକୁ ପହଞ୍ଚିବା ଡେରି ମୋର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର। ରାଜବାଟିକାର ଅଭିମାନୀ ଝିଅ ସ୍ୱଭାବେ ମାନତର। ରାଜବାଟିକାର ଅଭିମାନୀ ଝିଅ ସ୍ୱଭାବେ ମାନତର। ଭେଟିବାର କିଛି ଉପହାର ଯୋଗୁଁ ବିଳମ୍ବିତ ହେଲା ମୋର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର। ଅଭିମାନ ଆଉ କର ନାହିଁ ପ୍ରିୟେ, ମୁଁ ଯେ କେବଳ ତୁମର। ଅଭିମାନ ଆଉ କର ନାହିଁ ପ୍ରିୟେ, ମୁଁ ଯେ କେବଳ ତୁମର। ସାତ ଫେରା ଘୁରି ସାତ ଜନମକୁ କଲି ତୁମକୁ ନିଜର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର। ଆଶା କରୁଛି ସମସ୍ତ କବିତା ଭଳି ଏ କବିତାଟିକୁ ମଧ୍ୟ ଆପଣମାନେ ଆପଣମାନଙ୍କର ଅଗାଧ ଭଲ ପାଇବା ଏବଂ ସ୍ନେହ ଅଜାଡ଼ି ଦେବେ। ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ ଏବଂ କମେଣ୍ଟ ଜରିଆରେ ଆପଣମାନଙ୍କର ମତ ଜଣାଇବେ। ରହୁଛି, ଶୁଭ ସନ୍ଧ୍ୟା, ନମସ୍କାର।